ଆଜିର ସେହି ବଡ଼ ଖବରକୁ ନେଇ ଆମର ଆଲୋଚନା ଅଛି। ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲା ପୁଣି ଫାଶୀ ନେଇ ସଂଶୟ। ପଟିଆଲା ହାଉସ୍ କୋର୍ଟରେ ଦୋଷୀ ପବନର ଆବେଦନ ଖାରଜ ପରେ ରାଷ୍ଟ୍ରପତିଙ୍କ ନିକଟରେ ପୁଣି କରିଛି ରାଜକ୍ଷମ ଆବେଦନ। ଆସନ୍ତାକାଲି ଫାଶୀକୁ ନେଇ ପୁଣି ଜାରି ହୋଇଛି ସଂଶୟ। ଏହାକୁ ନେଇ ଆଜିର ଆମର ଆଲୋଚନା କାଲି ଫାଶୀ। ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଚାରି ଦୋଷୀ ଅଛନ୍ତି ନିର୍ଭୟା ଦୁଷ୍କର୍ମ ମାମଲାରେ। ତଳ କୋର୍ଟ, ହାଇକୋର୍ଟ, ସୁପ୍ରିମକୋର୍ଟ, ପୁନର୍ବିଚାର, କ୍ୟୁରେଟିଭ୍ ପିଟିସନ, ରାଷ୍ଟ୍ରପତି କ୍ଷମା, ଏମିତି ଅନେକଗୁଡ଼ା ବିକଳ୍ପ ତାଙ୍କ ପାଖରେ ରହିଥିଲା। ଏବଂ ତା ଭିତରୁ ଯେଉଁ ତିନିଟି ଦୋଷୀ ଥିଲେ, ବିନୟ ଶର୍ମା, ମୁକେଶ, ଅକ୍ଷୟର, ସବୁ ବିକଳ୍ପ ଶେଷ ହୋଇଯାଇଥିଲା। କିନ୍ତୁ ପବନର ରାଷ୍ଟ୍ରପତି କ୍ଷମା ବିକଳ୍ପ ବାକି ରହିଥିଲା। ୟାରି ଭିତରେ କିନ୍ତୁ ଆଜି କିଛି ଗୁଡ଼ାଏ ବଡ଼ ଫଇସଲା ଆସିଛି, ଗୁରୁତ୍ୱପୂର୍ଣ୍ଣ ଦିନ ବୋଲି କୁହାଯାଉଛି। ତେବେ ବଡ଼ କଥା ହେଉଛି ଯେଉଁମାନେ ଦୋଷୀ ଅଛନ୍ତି ସେମାନେ ଫାଶୀ ସମୟ ଟାଳିବାକୁ ଆବେଦନ କରିଥିଲେ, କିନ୍ତୁ ବର୍ତ୍ତମାନର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଚିତ୍ର ସ୍ପଷ୍ଟ ହେଉଛି ନା ନାହିଁ, ବଡ଼ କଥା ହେଉଛି କାଲିର ଫାଶୀକୁ ନେଇକରି କିଛି ପ୍ରଶ୍ନ ସୃଷ୍ଟି ହେଉଛି ନା ବାଟ ବର୍ତ୍ତମାନ ପରିଷ୍କାର ହୋଇସାରିଛି। ଆସନ୍ତୁ ବରିଷ୍ଠ ଆଇନଜୀବୀଙ୍କ ଠାରୁ ଜାଣିବା। ଏଥିପାଇଁ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି, ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆମେ ଯେଉଁ ନାଁଟା ଆଜି ରଖିଛୁ କାଲି ଫାଶୀ, ତାପରେ ଗୋଟେ ଚିହ୍ନ ଅଛି, ଆଶା ଆଶଙ୍କା ରହିଛି ନା ପଥ ପରିଷ୍କାର ହେଲାଣି, ଆମ ଦର୍ଶକଙ୍କୁ ଟିକେ ସରଳ ଭାଷାରେ ବୁଝେଇବେ। ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟର 1982 ମସିହାରେ ଗୋଟେ ରାୟ ଥିଲା, ଯେଉଁ ରାୟରେ ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ ଯେ ଗୋଟିଏ କେସ୍ରେ ଯେତେଜଣ ଲୋକଙ୍କୁ ଫାଶୀ ପାଇଁ କୋର୍ଟ ତାଙ୍କୁ କହିଥିବେ, ସେ ସମସ୍ତଙ୍କୁ ଗୋଟିଏ ଦିନରେ ଫାଶୀ ଦିଆଯିବ ବୋଲି 1982 ମସିହାରେ ସୁପ୍ରିମକୋର୍ଟ କହିଥିଲେ। ଏବଂ ଯେଉଁ କଥାଟାକି ମଧ୍ୟ ଏ 2020 ମସିହାରେ ମଧ୍ୟ ସୁପ୍ରିମକୋର୍ଟ, ଯେଉଁଟା କେନ୍ଦ୍ର ସରକାର ଯାଇଥିଲେ ଯେ ଜଣ ଜଣକୁ ଫାଶୀ ଦିଆଯିବ, ସେ ମନା କଲେ। ତେଣୁ ଯେହେତୁ ଏଇ ଯେଉଁ ଡିସିସନ୍ଟି, ସୁପ୍ରିମ ଡିସିସନ୍ଟାକୁ ଏପର୍ଯ୍ୟନ୍ତ କେଉଁଠି ଚ୍ୟାଲେଞ୍ଜ ହୋଇନାହିଁ ବା ରିଭ୍ୟୁ ଆକାରରେ ଦିଆଯାଇନି, ତେଣୁ ଯେଉଁ କଥାଟି ଆସୁଛି ଯେ ଯେଉଁ କାଲି ଯେଉଁ ଫାଶୀର ଡେଟ୍ ଦିନଟି ଧାର୍ଯ୍ୟ ହୋଇଛି, ଯେ ବର୍ତ୍ତମାନ ତୁ ତିନି ଜଣ ଅଛନ୍ତି ପବନକୁ ଛାଡ଼ିଦେଲେ, ସମସ୍ତେ ଯାହା ଆପଣ କହୁଥିଲେ ଯେ ଅପିଲରୁ ହାଇକୋର୍ଟକୁ ଅପିଲ, ହାଇକୋର୍ଟରୁ ସୁପ୍ରିମକୋର୍ଟକୁ ଅପିଲ, ସୁପ୍ରିମକୋର୍ଟରେ ରିଭ୍ୟୁ, କ୍ୟୁରେଟିଭ୍ ପିଟିସନ, ରାଷ୍ଟ୍ରପତିଙ୍କ କ୍ଷମା ପ୍ରାର୍ଥନା, ସବୁଗୁଡ଼ିକ ସରିଯାଇଛି ବା ଆମେ ଯାହା କହିପାରିବା ସମ୍ବିଧାନରେ ଯେଉଁ ବ୍ୟବସ୍ଥା ଅଛି, ଆଇନରେ ଯେଉଁ ବ୍ୟବସ୍ଥା ଅଛି, ଏ ସବୁଗୁଡ଼ିକ ସରିଯାଇଛି। କିନ୍ତୁ ଆଜି ଦିନଟି ବହୁତ ଇମ୍ପୋର୍ଟାଣ୍ଟ ଏଥିପାଇଁ ଯେ ଆଜି କ୍ୟୁରେଟିଭ୍ ପିଟିସନଟି ମାନ୍ୟବର ସୁପ୍ରିମକୋର୍ଟ ପବନର ଖାରଜ କରିଦେଲେ, ଏବଂ ଯାହା ଆମେ ମୁଁ ଜାଣିବାକୁ ପାଉଛି ଯେ ପବନ ଯେଉଁ ଜେଲ୍ ଅଛି, ସେ ଜେଲ୍ କର୍ତ୍ତୃପକ୍ଷଙ୍କୁ ଆବେଦନ କରିଛି ଯେ ସିଏ ରାଷ୍ଟ୍ରପତି ପାଇଁ ଯିବା ପାଇଁ, ଏଇଟା କେତେ ଦୂର ଠିକ୍ ତ ମୁଁ ଜାଣିନି। ଏବଂ ଏପଟେ ମଧ୍ୟ ଏଇଟା କିନ୍ତୁ ଠିକ୍ ଯେ ପବନର ଓକିଲ ଏପି ସିଂ, ସିଏ କିନ୍ତୁ ପାଟେଲ ହାଉସ୍କୁ ଯାଇଥିଲେ ଯେ ତାଙ୍କୁ ଦିନଟିକୁ ଘୁଞ୍ଚାଯାଉ, ସେ ରାୟଟା କୌଣସି ଆସିନି। କିନ୍ତୁ ଜଣାଯାଉଛି ଯେ ଯେତେବେଳେ ଫାଶୀ ପାଇଁ ଯେତେବେଳେ ତାଙ୍କୁ ଦିନ ଘୁଞ୍ଚିବା ପାଇଁ କୁହାଯାଇଥିଲା, ସେତେବେଳେ କଥାଟା ପବନ ରାଷ୍ଟ୍ରପତିଙ୍କ ପାଖକୁ କ୍ଷମା ପ୍ରାର୍ଥନା କରିବା ପାଇଁ ଚାହିଁଛି କି ନାହିଁ ସେଟା ସ୍ପଷ୍ଟ ନଥିଲା। ତେଣୁ ଗୋଟେ ଡିଲେମା ଭିତରେ ରହୁଛି, ଯଦି ରାଷ୍ଟ୍ରପତିଙ୍କର ପାଖକୁ ଯେ ଯାଇଛି ତାହେଲେ ତ ନିଶ୍ଚିତ ଭାବେ ଫାଶୀ ଦିନଟି ଘୁଞ୍ଚିବ। କିନ୍ତୁ ଯେଉଁ ଆମେ ଦେଖିବା ଯେ ରାଷ୍ଟ୍ରପତି ପାଖକୁ ଯେତେବେଳେ ଯେଉଁ ଯାଉଛି, ସେ ସିଧାସିଧା ଗୋଟେ ରାଷ୍ଟ୍ରପତି ପାଖକୁ ଯାଇପାରୁନି। ଆଚ୍ଛା, ଗୋଟିଏ ପଟେ ଆମେ ଯଦି ଦେଖିବା, ଆଜି ଗୋଟେ ଘଟଣା ବହୁଳ ଦିନ ଥିଲା, ଆପଣ ଯେଉଁ କଥା କହୁଥିଲେ ଏଇ ମାମଲାରେ ବିଶେଷ ଭାବରେ ଶ୍ରୀଯୁକ୍ତ ଦାସ, କିନ୍ତୁ ତାରି ଭିତରେ ଦେଖନ୍ତୁ ପଟିଆଲା ହାଉସ୍ କୋର୍ଟ ମନା କରିଦେଲେ ଯେଉଁ ଆବେଦନ କେଉଁଟା ଆଗେ, ଯେଉଁଟା ମ୍ୟାଡ଼ାମ୍ କହିଲେ ଆପଣ, ସେ କେଉଁଟା ଆଗେ, ଯେତେବେଳେ ପଟେଲ ହାଉସ୍ କୋର୍ଟ ମନା କଲେ, ସେତେବେଳେ ଯେ ସୁପରିଟେଣ୍ଡେଣ୍ଟଙ୍କର କୌଣସି ଚିଠି ବା ପବନର ଓକିଲଙ୍କର କୌଣସି ସେଠି ଆବେଦନ ଥିଲା କି, ଯଦି ପବନଙ୍କର ଓକିଲ ଆବେଦନ କରିଛନ୍ତି, ଯଦି ସେଟା ଖାରଜ ହେଇଛି, ତାହେଲେ ତ ନିଶ୍ଚିତ ଭାବେ ନାଇଁ। ସେଇ ଜିନିଷ ମୁଁ ଜାଣିବା ପାଇଁ ଚାହୁଁଛି, ସପୋଜ ଯେଉଁଭଳି ଭାବରେ ଫାଶୀ ଉପରେ ରୋକ୍ ଲଗାଇବା ପାଇଁ ଚାରି ଦୋଷୀ ଆବେଦନ କରିଥିଲା, ପଟିଆଲା ହାଉସ୍ କୋର୍ଟ ମନା କରିଦେଲେ ଏବଂ କହିଲେ ଯେ କାଲି 6 ବେଳକୁ ଆମେ ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା ତାର ଫାଇନାଲ। କିନ୍ତୁ ତାପରେ ଯଦି ପବନ ଅପିଲ୍ କରୁଛି ରାଜକ୍ଷମା ପାଇଁ, ତାର ପ୍ରୋସିଜିଅରଟା କ'ଣ ରହୁଛି? ଶୁଣନ୍ତୁ, ରାଜକ୍ଷମାଟା କେମିତି କରାଯାଏ, ଯେହେତୁ
ଯେଉଁ ଲୋକଟି ରାଜକ୍ଷମା ମାଗୁଛି ସେ ବର୍ତ୍ତମାନ ଜେଲ୍ରେ ଅଛି। ତେଣୁ ସିଏ କ'ଣ କରିବ ନା ସିଏ ଯଦି ଜେଲ୍ କର୍ତ୍ତୃପକ୍ଷଙ୍କୁ କହିବ ଯେ ମୁଁ ରାଜକ୍ଷମା ପାଇଁ ଆବେଦନ କରିବାକୁ ଚାହୁଁଛି ଏବଂ ଯଦି ସିଏ ଲିଖିତ ଥିବ ତ ତାହେଲେ ସେ ଲେଖିକି ଦେବ ସେ କଥାଟା। ଯଦି ସେ ଲେଖା ରଖିପାରୁନି କିମ୍ବା କହିବ ଲେଖା ଜାଣିଛି କିନ୍ତୁ ତା'ର ମେଣ୍ଟାଲ କଣ୍ଡିସନ ଠିକ୍ ନାହିଁ ଯେହେତୁ ସେ ଫାଶୀ ପାଇବା ପାଇଁ ଅଛି ତେଣୁ ସିଏ ଜେଲ୍ କର୍ତ୍ତୃପକ୍ଷ ଲେଖିବ ଏବଂ ଜେଲ୍ କର୍ତ୍ତୃପକ୍ଷ କର୍ତ୍ତବ୍ୟ ହେଲା ସିଏ ଯାହା କହୁଛି ସେଇଟା ଲେଖା ହେବ ତାକୁ ପଢ଼ି ଶୁଣାଇ ଦିଆଯିବ। ପବନ କହିବ ହଁ ମୁଁ ଯାହା କହିଥିଲି ସେୟା ଠିକ୍ ଲେଖା ହେଇଛି। ତାପରେ ପବନର ଯଦି ସିଏ ଦସ୍ତଖତ କରିପାରୁଥିବ ଦସ୍ତଖତ କରିପାରିବ ନହେଲେ ନାହିଁ ତା'ର ଟିପଚିହ୍ନ ଦେବ ଏବଂ ତୁରନ୍ତ ଯଦି ଆପଣ ଦେଖିବେ ଦିଲ୍ଲୀ ପ୍ରିଜନ୍ସ ରୁଲ୍କୁ ତୁରନ୍ତ ସେଇଟାକୁ ସିଏ ପଠାଇଦେବେ ପଟିଆଲା ହାଉସ୍ କୋର୍ଟକୁ ଯେ ଏଇ ଯେଉଁ ଫାଶୀ ପାଇଥିବା ଯେଉଁ ଭିତରୁ ଜଣେ ବର୍ତ୍ତମାନ ରାଷ୍ଟ୍ରପତିଙ୍କ କ୍ଷମା ପ୍ରାର୍ଥନା ପାଇଁ ଲିଖିତ ଭାବେ ଜଣାଇଛି ବା ମୌଖିକ ଭାବେ ଜଣାଇଛି। ସେଠି ପଟିଆଲା ହାଉସ୍ କୋର୍ଟ କ'ଣ କରିବେ ନା ସେତେବେଳେ ସେ ଶୁଣାଣି ଦେଖିବେ ଯେ ନିଶ୍ଚିତ ଭାବେ ସେ ଫାଶୀ ଘୁଞ୍ଚିବେ ଏଥିପାଇଁ ଯେ ଗୋଟେ ଡେଥ୍ କନଭିକ୍ଟର ବା ଯିଏ କଣ୍ଡେମ୍ ପ୍ରିଜନ୍ରେ ଅଛି ଜେଲ୍ରେ ସେ ତାଙ୍କୁ ନିଶ୍ଚିତ ଭାବେ ଗୋଟେ ସୁଯୋଗ ଦେବେ ଏ ଶେଷ ଥର ପାଇଁ। କିନ୍ତୁ ଗୋଟେ କଥା ହେଉଛି ଯେ ଏଇ ଯେଉଁ କଥାଟା ଯେଉଁ କୁହାଯାଉଛି ଏଇଟାରେ ଗୋଟେ ଏଇଟା ହେଲା ଯେଉଁ ପ୍ରକ୍ରିୟାଟା କହୁଛି ବା ପଦ୍ଧତିଟା କହୁଛି ବା ମେଥଡ଼ ଯେଉଁଟା ହେଉଛି। ତେଣୁ ବର୍ତ୍ତମାନ ଯଦି ଏଇଟା ଜେଲ୍ କର୍ତ୍ତୃପକ୍ଷ ଯଦି ଏଇଟାକୁ ଆପଣଙ୍କର ପାତିଲା ହାଉସ୍କୁ ଜଣାଇଥିବେ ତାହେଲେ ଟିକେ ଆମେ ଆଶଙ୍କା କମ୍ ରହୁଛି। ଆଚ୍ଛା ଏଇଠି ଟିକେ ଅଟକିବା ପାଇଁ ଚାହିଁବେ ଆପଣଙ୍କୁ ଦର୍ଶକ ବନ୍ଧୁ। ଆମ ସହିତ ଆଉ ଜଣେ ଅତିଥି ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି, ତାଙ୍କର ଆସନ୍ତୁ ପ୍ରତିକ୍ରିୟା ନେଇଯିବା ଏହି ମାମଲାକୁ ନେଇ। ଆମ ସହିତ ସମାଜସେବୀ ଜୟଶ୍ରୀ ମହାପାତ୍ର ବର୍ତ୍ତମାନ ଅଛନ୍ତି। ଜୟଶ୍ରୀ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ମଞ୍ଚ ଉପରେ ଅନେକ ଥର ଆମେ ଏହି ପ୍ରସଙ୍ଗକୁ ନେଇ ଆଲୋଚନା କରୁଛେ ଏବଂ ତାରିଖ ପରେ ତାରିଖ ଏହାକୁ ନେଇକରି ଆପଣ ଉଦ୍ବେଗ ବି ପ୍ରକାଶ କରିଥିଲେ। ଆଜି କିନ୍ତୁ ଚିତ୍ର ସ୍ପଷ୍ଟ ହେଉଛି ଏବଂ କାଲି ପାଇଁ ଗୋଟେ ଆଶା ଉଜ୍ଜଳ ଭାବରେ ଦେଖାଯାଉଛି, ଏଭଳିଆ ଚର୍ଚ୍ଚା ଆରମ୍ଭ ହୋଇଛି, ଆପଣ କ'ଣ ଭାବୁଛନ୍ତି? ଦେଖନ୍ତୁ, ପଟେଲ ମନା କରିଦେଇଛି, ସେ ଯେମିତି ହବ ବୋଲି କହିଛି, ତଥାପି ରାଜକ୍ଷମା ଆବେଦନ ପୁଣି ଯାଇଛି ନା ପରିବାର ଲୋକଙ୍କ ସାଙ୍ଗେ କଥା ହେଇ କଣ ରାଜକ୍ଷମା ଆବେଦନ କରିବ ବୋଲି। ସେ କ୍ଷମା ଆମେ ଏମିତିଟା କେତେ ଥର ବସିଲେଣି ଆଉ ପ୍ରତ୍ୟେକ ଥର ଫାଶୀ ହବ ହବ ହେଇକି ହଉନାହିଁ, ତଥାପି ୟା ଉପରେ ଆଉ କଣ ଏଥିରେ ଚର୍ଚ୍ଚା କରିବାର କଣ ଅଛି? ତ ନିଶ୍ଚିତ ଭାବରେ ହବ, ଦିନ ଗଡିଯାଉଛି, ଦିନ ଗଡିଗଲା ପରେ ସେ ଯିଏ କହୁଥିଲେ ଆଜି ସେ ଆଡଭୋକେଟ୍, ମୁଁ ଶୁଣିଥିଲି ମାନେ କ୍ଷମା ଦେବା ଲୋକ ସବୁବେଳେ ବଡ ହୁଏ, ଯେ କିନ୍ତୁ କ୍ଷମା ଦେବା ଲୋକ ଏଭଳିଆ କେସ୍ କ୍ଷମା ଦେବା, ଏଥିରେ ଗୋଟେ ଆଡଭୋକେଟ୍ ଆର୍ଗୁ କରୁଛନ୍ତି, ତାକୁ ମୁଁ ଭାବୁଛି ଯେ ଉଭୟକୁ ଦଣ୍ଡ ଦେବା କଥା, କାହିଁକିନା କ୍ଷମାର ବି ଗୋଟେ ସମ୍ମାନ ଅଛି, ଏଟା କ୍ଷମାକୁ ବି ସମ୍ମାନ ଦିଆଯାଉ ନାହିଁ ବୋଲି ମୁଁ କହିବି, ଯେ ମାନେ କ୍ଷମା ଯୋଉ ଗୋଟେ ଗୁଣ, ଯୋଉ ଗୁଣଟାକୁ ଆମେ ଏତେ ଉଚ୍ଚ ସ୍ତରରେ ରଖୁ, ସେ ବି ଏଠି ପ୍ରଯୁଜ୍ୟ ହଉନାହିଁ, ଏଟା କାଲି ସକାଳକୁ ହବା ଦରକାର। ମୋ ଜାଣିବାରେ ଯୋଉ ଭଳିଆ ବିଭତ୍ସ ରୂପ ନେଇକି ସେ ପହଞ୍ଚିଛି, ପଟେଲ ଆଉ ତ ମନା କରିଦେଇଛି, ୟା ଦେହରେ ଆଉ ମତେ ଲାଗୁଛି ବିଶେଷ ସମୟ ଲାଗିବନି ଏଟାକୁ ସ୍ୱିଚ୍ ଅଫ୍ କରିକି ରଖିବା ପାଇଁ କି ଡିଲେଟ୍ କରିବା ପାଇଁ। ଜୟଶ୍ରୀ ମ୍ୟାଡ଼ାମ୍, ଏଇ ଯୋଉ କ୍ଷମା ଆଳରେ ଏତେ ସମୟ ଗଡିଯିବା, ନ୍ୟାୟ ଦେବାରେ ବିଳମ୍ବ ହେବାକୁ ଆପଣ କେମିତି ଦେଖୁଛନ୍ତି? ସେୟା ପରା କହୁଛି, କ୍ଷମା ଗୋଟେ ଏତେ ଭଲ ଗୁଣ, ତାକୁ ବି ଅପମାନ ହେଲା ଭଳିଆ ଲାଗୁଛି, ମାନେ ଏତେ ଥର କ୍ଷମା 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 ଦେଇକି, ଯଦିଓ ଆମେ ଗୋଟେ ଦୃଷ୍ଟିରୁ କହିବା ଯଦି ଆମେ ସ୍ପିରିଚୁଆଲିଜିମକୁ ଯିବା ତାହେଲେ ଭାବିବା ଯେ ତାଙ୍କର ଆୟୁଷ ଯେତିକି ଦିନ ଅଛି, ଯଦି ସ୍ପିରିଚୁଆଲିଜିମକୁ ଯିବା ଏମିତି ଗଡେଇ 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 ଯେତିକି ଦିନ ତାଙ୍କ ଆୟୁଷ ଥିବ ସେ ଏମିତି ଏପଟ ସେପଟ ହେଇକି ଯିବେ, କୌଣସି ପ୍ରକାର ନ ହୁଏ, ଆଉ ଯଦି ଆମେ ଈଶ୍ୱରଙ୍କୁ ବିଶ୍ୱାସ କରୁଥିବା। ଦ୍ୱିତୀୟ କଥା ହେଲା, କ୍ଷମା ଦେଇ ଦେଇକିରି ଲିଗାଲି ଆମେ ଯେତେ ବାଟ ବି ଯାଇପାରୁ ତାର ଗୋଟେ ପର୍ଯ୍ୟାୟରେ ଏଣ୍ଡ ଘଟିବ ହିଁ ଘଟିବ, ଘଟି ଆସିଲାଣି ଆଉ ଏ ରାଜକ୍ଷମା ଆବେଦନ, ଆଉ କଣ ସବୁ ଆଡୁକୁ ଏମାନେ ଚେଷ୍ଟା କରିକି ସାରିଲେଣି। ତ ତେଣୁକରି ଏ ଦି ଆଡୁ ଆପଣ ଲିଗାଲି ଦେଖନ୍ତୁ, ସ୍ପିରିଚୁଆଲି ଦେଖନ୍ତୁ, ସବୁ ଆଡୁ ଦେଖନ୍ତୁ, ୟାର ଏଣ୍ଡ ହବ ତାଙ୍କର ଯୋଉଦିନ ଥିବ, ତାଙ୍କର ଯୋଉଦିନ ଥିବ ଶେଷ ସମୟ, ସେଦିନ କେହି ବି ତାଙ୍କୁ ଅଟକେଇ ପାରିବେ ନାହିଁ। ଆପଣ ଆଶାବାଦୀ କାଲି ସେଇ ସମୟ? ମୁଁ ତ ସେଥିରେ ଭାବୁଛି ସେଟା ଆଉ ଏପଟ ସେପଟ ହବ ନାହିଁ, ତଥାପି ଆପଣଙ୍କୁ କହିଲି ନା ସ୍ପିରିଚୁଆଲିଜିମକୁ ଯଦି ଆମେ ଯିବା, ଯେ ତାଙ୍କ ଆୟୁଷ ଯେତିକି ଦିନ ଅଛି ଆପଣ ମୁଁ ଚାହିଁଲେ କଣ ହବ, ଯେତିକି ଦିନ ତାଙ୍କ ଆୟୁଷ ଅଛି ସେତିକି ଦିନ ସେ ବଞ୍ଚିବି ହିଁ ବଞ୍ଚିବେ, ତାପରେ ଯିବେ, ଯଦି ଆମେ ଈଶ୍ୱରଙ୍କ ପାଖକୁ ଯିବା ନାଇଁ, ଯଦି ଆମେ ଲିଗାଲି ଦେଖିବା କାଲିଟା ନିଶ୍ଚିତ ଭାବରେ ସତ୍ୟ। କିନ୍ତୁ ନିର୍ଭୟଙ୍କର ପରିବାର ବର୍ଗଙ୍କୁ ତାଙ୍କର ଯୋଉ ଧୈର୍ଯ୍ୟ ଶକ୍ତି ରହିଛି ତାକୁ ନିହାତି ପ୍ରଶଂସା କରିବା ପାଇଁ ପଡିବ, ଯେତେ ଥର ଆମେ ଦେଖିଛୁ ସେ ଦୁଃଖ କରିଛନ୍ତି କିନ୍ତୁ କେବେ ରାଗିକରି ଦୁଇ ପଦ କହିନାହାନ୍ତି ମିଡିଆ ଆଗରେ। ନା ଦୁଃଖ ଆଉ କଣ ରାଗି, ସିଏ ତାଙ୍କ ଅଛି ଗୋଟେ ମା ନା, ସେ କଣ କରିବେ, ତାଙ୍କ ପିଲାଟା ତ ଚାଲିଯାଇଛି, ସିଏ ଖାଲି ଚାହିଁବେ ଯେ କେମିତି ଗୋଟେ, ସିଏ ନିଜେ ବି ଜାଣୁଛନ୍ତି ଯେ ଏଥିରେ ମୋ ପିଲାକୁ କିଛି ଜଷ୍ଟିସ୍ ମିଳିବନି, କିନ୍ତୁ ନିହାତି ଭାବେ ରୁଟ୍ ହଉଛନ୍ତି ଏଇଥିପାଇଁ କି ଯେ ଆଉ 10 ଜଣ ସେଭଳିଆ ହଇରାଣ ନ ହୁଅନ୍ତୁ,
ଗୋଟେ ମାର ଭିତରଟାକୁ ମୁଁ ଯେତିକି ବୁଝିଛି ସିଏ ଏଇ ଯୋଉ ପନିସମେଣ୍ଟଟା ତାଙ୍କ ଝିଅ ପାଇଁ ଯେତିକି ଜରୁରୀ ନୁହଁ ସିଏ ଆଉ ଶହ ଶହ ଝିଅଙ୍କ ପାଇଁ ଏଇଟାକୁ ଗୋଟେ ଫାଇନାଲ କରିଛନ୍ତି ଆଉ ଡିଟରମେଣ୍ଟ ହେଇକି ଅଛନ୍ତି ଧୈର୍ଯ୍ୟ ସହକାରେ ଅପେକ୍ଷା କରିଛନ୍ତି। प्रतिक्रिया पे धन्यवाद जयश्री मैडम। आम सहित जयश्री महापात्र थिले समाजसेवी एवं निजर प्रतिक्रिया रखुले निर्भया कांड को लेकर वर्तमान जो बड़ खबर सामना को आसुच्चर मतामत से रखुले से आशावादी अच्छा न्यायिक प्रक्रिय आउ विलंब जमी न हो तेज पुणि थे मुझ आलोचना को फेरी आसपा चाहिए स्टूडियो को आसपा चाहिए मो सहित वरिष्ठ आईनजीवी सिद्धार्थ दास अच्छा श्रीजुक्त दास ये जो न्याय प्रक्रिया कथ आज कहे दुखर सहित मुझे सहित आम गोटे विलंबित प्रक्रिया कथ भी सब जोड़ी दौ बहुत उदाहरण देखा मिलूँ कौन एत डेरी आज्ञा सत वर्ष साढ़े सत वर्ष आठ वर्ष जो व्यवस्था टी भारत बर्षर अच्छी से व्यवस्था को समस्ते मानवे କାହା ମନରେ ଦୁଃଖ ଆସିପାରେ, କାହା ମନରେ ଆକ୍ରୋଶ ଆସିପାରେ, କାହା ମନରେ ଧାର୍ମିକ ଭାବ ଆସିପାରିବେ। କିନ୍ତୁ ଆଫ୍ଟର ଅଲ୍ ଯେଉଁ ଜିନିଷ ଗୁଡ଼ିକ ଆମର ସମ୍ବିଧାନରେ ଅଛି, ଆମେ ତ ସମ୍ବିଧାନ ବାହାରକୁ ଯାଇପାରିବାନି। ଯେଉଁ ପ୍ରୋସିଜର ଅନୁସାରେ ନିର୍ଭୟାଙ୍କ ଚାରିଜଣ ଦୁଷ୍କର୍ମଙ୍କୁ ଫାଶୀ ଦିଆହେଲା, ସେ ମଧ୍ୟ ପ୍ରକ୍ରିୟା ଭିତରେ ହେଲା, ପ୍ରାୟ କ୍ରିମିନାଲ୍ ପ୍ରୋସିଜର କୋର୍ଟ ଅନୁସାରେ ହେଲା। ଏବଂ ଯେଉଁ ଆପଣଙ୍କ ଅପିଲ୍ କଥା ହେଲା, ସିଏ ମଧ୍ୟ ସେ ନ୍ୟାୟ ବ୍ୟବସ୍ଥାରେ ଅଛି, ରିଭ୍ୟୁ ମଧ୍ୟ ନ୍ୟାୟ ବ୍ୟବସ୍ଥାରେ ଅଛି, କ୍ୟୁରେଟିଭ୍ ପିଟିସନ୍ ମଧ୍ୟ ସୁପ୍ରିମକୋର୍ଟରେ କରିବାର ମଧ୍ୟ ବ୍ୟବସ୍ଥା ଅଛି ଏବଂ ରାଜକ୍ଷମାର ମଧ୍ୟ ବ୍ୟବସ୍ଥା ଅଛି। କଥାଟା ହେଉଛି ଯେ ଆପଣ ଯଦି ବିଳମ୍ବ କଥା କହୁଛନ୍ତି, ତାହେଲେ ଗୋଟିଏ ଧାଡ଼ିରେ ସେ ବିଳମ୍ବ କଥା କହୁଛି। ଡିସେମ୍ବର ମାସରେ ହେଇଥିବା ଘଟଣାଟି ତା ପରବର୍ତ୍ତୀ ମାସ ସେପ୍ଟେମ୍ବର ମାସରେ ହେଉଛି, ନଅ ମାସ ଭିତରେ ଏପରି ଗୋଟିଏ ଘଟଣା ଯେଉଁଥିରେ କି ଭଲ୍ୟୁମ୍ ଅଫ୍ ଡକ୍ୟୁମେଣ୍ଟ ଥିଲା, ନମ୍ବର୍ସ ଅଫ୍ ୱିଟନେସ୍ ଥିଲା, କିନ୍ତୁ ସେତେବେଳେ ତ ଆମେ ବାହାବା ଜଣେଇଲେନି ଜୁଡ଼ିସିଆରିକୁ ଯେ ନଅ ମାସ ଭିତରେ କେସ୍ ପକେଇ ଚାଲିଲା। କିନ୍ତୁ ଆପଣ ସେଠି ଡିଲେ ବି କହିପାରିବେନି, କିମ୍ବା ନିର୍ଭୟା ପରିବାରକୁ ଇଞ୍ଜଷ୍ଟିସ୍ ହେଲା ବି କହିପାରିବେନି। ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି, ମୁଁ ଜଣେ ବାପା ହିସାବରେ କହୁନି ବା ଜଣେ ସ୍ୱାମୀ ହିସାବରେ କହୁନି, ଏଇଥିପାଇଁ ଏ କଥାଟା କହୁଛି ଯେ ଯେହେତୁ ବ୍ୟବସ୍ଥାଟାକୁ ଆପଣ କାହିଁକି ପ୍ରତିବାଦ କରୁନାହାନ୍ତି। ଆପଣ ଦେଖନ୍ତୁ, ନିର୍ଭୟା ଯେଉଁ ଦୁଷ୍କର୍ମରେ ଫାଶୀଠୁ ଆଉ ବଡ଼ ଜିନିଷ କ'ଣ ଅଛି? ଯଦି ଅଦାଲତ ଏଟାକୁ ହୃଦୟଙ୍ଗମ କଲେ ଏବଂ ଅଦାଲତଠୁ ଆରମ୍ଭ କରି ରାଷ୍ଟ୍ରପତି ଯାଏ ସମସ୍ତେ ଏହାର ଗୁରୁତ୍ୱକୁ, ସମସ୍ତେ ଏହାର ସିରିୟସନେସ୍କୁ କରିକି ଏମାନେ କୌଣସି ଯାଏଁ ବି ଆଜି ଯାଏଁ କୌଣସି ପ୍ରକାର କେଉଁଠି ତାଙ୍କର ଦରଖାସ୍ତ ମଞ୍ଜୁର ହୋଇନି ବା ଆଲାଓ ହୋଇନି, ସବୁଠି ନାମଞ୍ଜୁର ହୋଇଛି। ତେଣୁ ଆମେ ଯେଉଁ କଥାଟାକୁ ଆମେ ଆଲୋଚନା କରୁଛେ ସ୍ପିରିଚୁଆଲ ଦୃଷ୍ଟିରୁ ବା ଭାଗ୍ୟ ଦୃଷ୍ଟିରୁ ବା ଆୟୁଷ ଦୃଷ୍ଟିରୁ ଦେଖାହେଉଛି, ସେ ତ ଗୋଟେ କଥା ହୋଇପାରେ। କିନ୍ତୁ ନ୍ୟାୟିକ ବ୍ୟବସ୍ଥାରେ ଯେତେବେଳେ ଯେଉଁ ଜିନିଷ ଅଛି ତାକୁ ପ୍ରତ୍ୟେକ ଲୋକ ନିଶ୍ଚୟ ଆପଣାଇବା ଉଚିତ। ମୁଁ ଏପି ସିଂହ ମହୋଦୟଙ୍କୁ ମଧ୍ୟ କହୁଛି ଯେହେତୁ ସେ ତାଙ୍କ ନ୍ୟାୟିକ ବ୍ୟବସ୍ଥା ଅଛି, ଦେଖନ୍ତୁ ସେମାନେ ଯଦି ଚାରିଜଣ ଯାକ ଚଉଦ ଦିନ ଭିତରେ ରାଜକ୍ଷମା କରିଥାନ୍ତେ, ତାହେଲେ ଚଉଦ ଦିନ ପରେ ତାଙ୍କୁ ନିଶ୍ଚିତ ଭାବେ ହୋଇଥାନ୍ତା। ତେଣୁ ସେମାନେ ଗୋଟେ ଷ୍ଟ୍ରାଟେଜିକ୍ ପର୍ପଜ୍ ଯାଉଛନ୍ତି, ଏବଂ ଯାହା ବି ଆମେ କହିପାରିବା ବର୍ତ୍ତମାନ ସେମାନେ ଫାଶି ପାଇବା ଯଦି ବା ତାକୁ ଯଦି ସେ ଯଦି ରାଷ୍ଟ୍ରପତିଙ୍କୁ ଯଦି କ୍ଷମା ପ୍ରାର୍ଥନା କରିଥାଏ ଏବଂ ତାକୁ ଯଦି ଡ୍ୟୁଲି କମ୍ୟୁନିକେଟ୍ କରାଯାଇଥାଏ ଜେଲ୍ କର୍ତ୍ତୃପକ୍ଷଙ୍କଠୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ, ତାହେଲେ ବୋଧେ ପଟେଲ ହାଉସ୍ କୋର୍ଟକୁ ମଧ୍ୟ ଏ କଥାଟା ରାତିରେ ପହଞ୍ଚିପାରେ। କାରଣ ଆମେ ଦେଖିଛୁ ଯେତେବେଳେ ଗୋଟେ ଗୁରୁତର କେସ୍ ଆସୁଛି ତାକୁ ରାତିରେ ମଧ୍ୟ ସୁପ୍ରିମକୋର୍ଟ ବସୁଛନ୍ତି, ତେଣୁ ପଟେଲ ହାଉସ୍ ମଧ୍ୟ ବସିବେନି ବୋଲି ଆମେ କିଛି କରିପାରିବାନି। ତେଣୁ ମୁଁ କହୁଛି ଏକଥା ନିଶ୍ଚିତ ଭାବେ ହେବ, କିନ୍ତୁ ନ୍ୟାୟଗତ ପ୍ରକ୍ରିୟାରେ ତେଣୁ ଆପଣ ସବୁଠୁ ଗଲେ ଦେଖିଥାନ୍ତୁ ଏଇ କଥାଟା ଏଇଥିପାଇଁ ଉଠୁଛି, ଯେଉଁମାନେ କ'ଣ ଆଜୀବନ କାରାଦଣ୍ଡ ହେଉଛି ତାକୁ ଏ ପ୍ରକ୍ରିୟା ଅଛି, ଯେହେତୁ ଇଏ ଗୋଟେ ସର୍ବୋଚ୍ଚ ଦଣ୍ଡ ମାନେ ଫାଶୀ ବା ମୃତ୍ୟୁ, ଏଇ କଥାଟା ତ ଆଉ ତୁ ତା ବଡ଼ ଦଣ୍ଡ ନାହିଁ। ତେଣୁ ସେତେବେଳେ ବାରମ୍ବାର ସୁପ୍ରିମକୋର୍ଟ ହୁଅନ୍ତୁ ବା ଆମର ଯେତେବେଳେ ସମ୍ବିଧାନ ଯେଉଁ ବ୍ୟବସ୍ଥା ଅଛି, କିନ୍ତୁ ଗୋଟେ କଥା ମୁଁ ଏଇଠି ମଧ୍ୟ କହିବାକୁ ଚାହୁଁଛି, ସମ୍ବିଧାନ ଯେତେବେଳେ ଯେଉଁ ବ୍ୟବସ୍ଥାଟା ଥିଲା, ଦେଖନ୍ତୁ 1950 ଆମ ସମ୍ବିଧାନ ହୋଇଥିଲା, ତା ଜଷ୍ଟ ଗୋଟେ ବର୍ଷ ପୂର୍ବରୁ କି ଦୁଇ ତିନି ବର୍ଷ ଭାରତ ସ୍ୱାଧୀନ ହୋଇଥିଲା। ଏବଂ ସେତେବେଳେ କ'ଣ ନା, ସେତେବେଳେ ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନ ପାଇଁ ଜିଲ୍ଲା ପାଇଁ କିମ୍ବା ପ୍ରଦେଶ ପାଇଁ ଗଣ୍ଡଗୋଳ ହୋଇଥିଲେ ଏବଂ ସେମାନଙ୍କୁ ନରହତ୍ୟା ମକଦ୍ଦମାରେ ହୋଇଥିଲା, ଏବଂ ବିଶେଷ କରି ଯେଉଁମାନେ ବ୍ରିଟିଶ ସରକାର ବିରୁଦ୍ଧରେ ଲଢ଼ିଥିଲେ ତାଙ୍କୁ ଫାଶୀ ଦଣ୍ଡ ଦିଆହେଉଥିଲା ବିନା ପ୍ରମାଣରେ। ଏବଂ ସେତେବେଳେ କ'ଣ ନା ଗୋଟେ ଦେଖି ବ୍ୟବସ୍ଥା, ସେତେବେଳେ ଆମର ସମ୍ବିଧାନ ତିଆରି ହେଲା ଯେ ଏଇ ଯେଉଁଗୁଡ଼ିକ ଯେଉଁ ଗୋଟେ ମିଥ୍ୟା ମକଦ୍ଦମାରେ ଯେଉଁମାନେ ସବୁ ହେଉଛନ୍ତି, ତେଣୁ ଗୋଟେ ରାଷ୍ଟ୍ରପତି ପାଇଁ ଗୋଟେ କ୍ଷମା ପ୍ରାର୍ଥନା ପାଇଁ ଗୋଟେ ବ୍ୟବସ୍ଥା ରଖାଯାଉ, ଯେଉଁଟାକି ମଧ୍ୟ ଆମର ସମ୍ବିଧାନ। ଯଦି ଯଦି ଆଜି ଆଉ କିଛି ଆଶା ରହିଛି, ଏଇ ଯେଉଁ ରାଜକ୍ଷମା ଆବେଦନ କଥା ଆମେ କହୁଛେ, ସେଇଟା କେତେ ସମୟ ଲାଗେ ବିଶେଷ ଭାବରେ ଆମେ ଯଦି ଦେଖିବା, ଯଦି ଏମିତି କିଛି ହେଇପାରେ ଯେ ରାତାରାତି କିଛି ଡିସିଜନ ଆସିକରି ମାନେ ଯେଉଁଟା ବଳବତ୍ତର ଅଛି ତାକୁ ରଖାଯିବନି, ତା କିଛି ହେଇପାରେ? ଦେଖନ୍ତୁ ଯେଉଁ ଯେଉଁ ପ୍ରୋସିଜର ଅଛି, ରାଜକ୍ଷମାଟା ତ ସିଧା ଜେଲ୍ରୁ ରାଷ୍ଟ୍ରପତି ଭବନକୁ ଯିବନି, ସେଠି ଗୋଟେ କଥା ହେଉଛି ନା କ'ଣ, ଆଗେ ସେଟାକୁ ଗୃହ ମନ୍ତ୍ରଣାଳୟକୁ ଯିବ ଏବଂ ଯେଉଁଠି ରାଜ୍ୟପାଳଙ୍କର ବ୍ୟବସ୍ଥା ଥିବ, ଯେଉଁଠି ଗଭର୍ଣ୍ଣର ଥିବେ ତାଙ୍କ ପାଖକୁ ଯିବ,
ଏବଂ ତାଙ୍କଠୁ ଯିବ ରାଷ୍ଟ୍ରପତିଙ୍କ ଦପ୍ତରକୁ ଏବଂ ରାଷ୍ଟ୍ରପତି ଦପ୍ତରକୁ ସେଇଟା ଯିବ ରାଷ୍ଟ୍ରପତି ପାଖକୁ ଏବଂ ରାଷ୍ଟ୍ରପତି ମାନ୍ୟବର ରାଷ୍ଟ୍ରପତି ଏବଂ ତାକୁ ପଢ଼ିବେ ଶୁଣିବେ ଗୋଟେ ଗୋଟେ ରିଜନେବୁଲ୍ ଅର୍ଡ଼ର ମଧ୍ୟ ଦେବେ। ତେଣୁ ଏଇ ପ୍ରକ୍ରିୟାଟାକୁ ତ ଆମେ ଦେଖିଛୁ ଅତିଦିନ ଯେଉଁ ଅନ୍ୟମାନଙ୍କ ପାଇଁ ସେମାନଙ୍କର ରାଷ୍ଟ୍ରପତିଙ୍କର ପାଖରେ ଯେଉଁ କ୍ଷମା ଯାଚିକା ଅତି ଶୀଘ୍ର ମୁଁ କହିପାରିବି ଖାଲି ଶୀଘ୍ର ନୁହଁ ଅତି ଶୀଘ୍ର ଖାରଜ ହେଇଛି। ତେଣୁ ଏଇ କଥାରେ ଯଦି ମାନେ ଏଇଠି ଗୋଟେ କଥା ରହିଲା ଯଦି ଆଜି ଆଜି ମାନଙ୍କର ଯଦି ସେଟାକୁ ରାଷ୍ଟ୍ରପତି ପାଖକୁ ପଳେଇ ପାରିବ ଏବଂ ଯାହା କହୁଛନ୍ତି ରାଷ୍ଟ୍ରପତି ବର୍ତ୍ତମାନ ଦିଲ୍ଲୀରେ ନାହାନ୍ତି ଦିଲ୍ଲୀ ବାହାରେ ଅଛନ୍ତି ତେଣୁ ମୁଁ ଭାବୁଛି ସିଏ ଯଦି ତୁରନ୍ତ ଯଦି ଆପରେ କିଛି ଦିଅନ୍ତି ତାହେଲେ ଯେଉଁ କଥାଟା ରହିଛି ସେଇଟା 1982 ମସିହାର ଡିସିସନ୍କୁ ମଧ୍ୟ ଅନର୍ କରିବ ଯେ ଚାରି ଜଣଙ୍କ ପାଇଁ ସବୁ ବିକଳ୍ପ ସରିଲା। କିନ୍ତୁ ତାହେଲେ ଆଉ ଗୋଟେ କ'ଣ ବ୍ୟବସ୍ଥା ଅଛି ଆଜି ସେ ରାଷ୍ଟ୍ରପତିଙ୍କ ପାଖରେ ଆଗ୍ରହ ତ ନିଶ୍ଚିତ ହେବ ତାହେଲେ ମଧ୍ୟ 14 ଦିନ ଗୋଟେ ବ୍ୟବଧାନ ରହିବ। ମୁଁ ସେଇ କଥା କହିଥାନ୍ତି ଆପଣଙ୍କୁ ଯେ ତାଙ୍କର ଯେଉଁ ଓକିଲ ମାନେ ଅଛନ୍ତି ଆପଣ ନିର୍ଭୟାଙ୍କ ମା ଦେଖିଥିବେ ବାକି ଅନ୍ୟ ଲୋକମାନେ ବି କୁହନ୍ତି ଯେ ଯେତେବେଳେ ଦୟା ଯାଚିକା କରୁଛନ୍ତି ପୁରା ବିଳମ୍ବରେ ଶେଷ ମୁହୂର୍ତ୍ତରେ ମାନେ ଦିନ ଗୋଟେ ଆହୁରି ଗଡ଼ିଯାଏ ଏଇ ଜିନିଷଟା ଗୋଟେ ନିର୍ଭୟାଙ୍କର ଯେଉଁ ପରିବାରବର୍ଗ ଅଛନ୍ତି ସେମାନଙ୍କୁ ଆମେ ଏତେ ଥର ଦେଖୁଛୁ ଦୌଡ଼ୁଛୁ ବାରମ୍ବାର ସେମାନେ ମାନେ ହାରାସ ହେଇକି ଆସୁଛନ୍ତି ଇଏ ମାନସିକ ଭାବରେ ତାଙ୍କ ଉପରେ ଗୋଟେ ଚାପ ପକେଇକି ଦୁର୍ବଳ ଏ ଚାପ ଆମ ଉପରେ ମଧ୍ୟ ପଡ଼ୁଛି ମାନେ ଆପଣଙ୍କ ମାଧ୍ୟମରେ ହଉ ସେ ଯେତେବେଳେ ଆମେ ଗୋଟେ ଜାଣିଲେ ଆମେ ଗୋଟେ ଆଇନଜୀବୀ ଆମକୁ ଲୋକମାନେ ପଚାରନ୍ତି ଏସବୁ ଦିଅନ୍ତା କିନ୍ତୁ କଥା ହେଉଛି କ'ଣ ନା ଦେଖନ୍ତୁ ଆପଣ ଯଦି ରାଷ୍ଟ୍ରପତିଙ୍କ ପାଖରେ ଏଇଟା ପହଞ୍ଚିଗଲା ଏବଂ ରାଷ୍ଟ୍ରପତି ଯଦି ତୁରନ୍ତ ଆକୁ ଆଗ୍ରହ କଲେ ମଧ୍ୟ 14 ଦିନର ବ୍ୟବଧାନ ଅଛି ଏ ବ୍ୟବଧାନ ଆମେ କରିନୁ ଆମ ଦେଶର ଯେଉଁ ସର୍ବୋଚ୍ଚ ନ୍ୟାୟାଳୟର ସୁପ୍ରିମକୋର୍ଟ 2014 ସେ କହିଛନ୍ତି ଯେ ଯେତେବେଳେ ଗୋଟିଏ ଫାଶୀ ପାଇଥିବା ବ୍ୟକ୍ତିର ସମସ୍ତ ନ୍ୟାୟିକ ପ୍ରକ୍ରିୟା କ୍ଷମା ଯାଚିକା ଯେତେବେଳେ ଖାରଜ ଯିବ ତାକୁ ତା'ର ଏବଂ ସେ ଯେଉଁ କ୍ଷମା ଯାଚିକା ତା'ର ଗ୍ରହଣ ହେଲାନି ବୋଲି ଯେଉଁଦିନ ତାକୁ କମ୍ୟୁନିକେଟ୍ କରାଯିବ ସେଇ ଯେଉଁଦିନ ଧରନ୍ତୁ ଆଜି ତାକୁ କମ୍ୟୁନିକେଟ୍ କରାଗଲା ଯେ ତୋର କ୍ଷମା ଯାଚିକା ଦରଖାସ୍ତଟା ରିଜେକ୍ଟ ହେଇଗଲା। ତେଣୁ ଆପଣଙ୍କ ଦେଖନ୍ତୁ ଆଜିଠୁ 1 ତାରିଖ ହେଲା ତା 14 ଦିନ ତାକୁ ସମୟ ଦେବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି। ତେଣୁ ଏଇଟାକୁ ତ ଆମେ ଯେଉଁ ସୁପ୍ରିମକୋର୍ଟର ଏଇ କେସ୍ଟାକୁ ତ ଆମେ ଏପର୍ଯ୍ୟନ୍ତ ରିଭ୍ୟୁ ହେଇନି ନଥିଲେ 2 ସପ୍ତାହ ପରେ ଯେମିତି ହେଲେ 14 ଦିନ ପରେ 14 ଦିନ କଥାଟା ଲେଖା ହେଇଛି 2 ସପ୍ତାହ ତେଣୁ 14 ଡେଜ୍ ବୋଲି କ୍ଲିଅରଲି ଲେଖା ହେଇଛି। ତେଣୁ ଆମେ ଆଶା କରୁଛୁ ଯେ ଯଦି ଏଇଟାକୁ ଏଇ ଯଦି ରାଷ୍ଟ୍ରପତିଙ୍କ ପାଖରେ ଏଇଟା ପହଞ୍ଚି ମାନେ ମୁଁ ତ ଭାବୁଛି ଯଦି ପଟେଲ ହାଉସ କୋର୍ଟ ଯଦି ଏଇଟା ପହଞ୍ଚେ ହୁଏତ ଯଦି ପଟେଲ ହାଉସ କୋର୍ଟ ମଧ୍ୟ ବାଧ୍ୟ ହେବେ ତାରିଖଟା ଘୁଞ୍ଚିବା ପାଇଁ କାହିଁକି ଗୋଟେ ଲୋକର କାହିଁକିନା ତାର ଅବଧି ସରିନି ଆଜି ତାର ଅବଧି ସରିଯାଉଛି ଆଜି ଅବଧି ସରିବାର କିଛି ଘଣ୍ଟା ପୂର୍ବରୁ ସେ ଯଦି ଆବେଦନଟା କରିଦେଇଥିବ ତାହେଲେ ଏଇଟାକୁ ଆଜି ଦିନ ଭିତରେ ତାର ଯିବ। ତେଣୁ ଫେର ଯେଉଁ ପ୍ରକ୍ରିୟା ଅଛି ସେଥିରେ ମଧ୍ୟ ଆହୁରି 14 ଦିନ ପଳେଇବ। କିନ୍ତୁ ଏକଥା ମାନେ ମୁଁ ଏକଥା ସହିତ ମାନେ ଦୃଢ଼ତାର ସହିତ କହୁଛି ନିଶ୍ଚିତ ଭାବେ କହୁଛି ଯେ ଫାଶୀ ଯଦି ମନେକର ଯଦି ଆଗ୍ରହ ହେଲା 14 ଦିନ ପରେ ଯେତେବେଳେ ଏଇଟା ପଡ଼ିବ ସେତେବେଳେ ଫାଶୀଟା ଘୁଞ୍ଚିବା ପାଇଁ ଆଉ କୌଣସି ପ୍ରକାର ବିକଳ୍ପ ବା କୌଣସି ଯେଉଁଟା କହୁଛନ୍ତି ଆପଣ ନଥିବେ କାହିଁକିନା ବର୍ତ୍ତମାନ ସେମାନେ ସବୁତକ ଜିନିଷ ଆପଣଙ୍କର ଅପିଲ୍ ଠୁ ଆରମ୍ଭ କରି ଚିତ୍ର ସ୍ପଷ୍ଟ ହେବା ବାକି ଅଛି। କିନ୍ତୁ ବର୍ତ୍ତମାନ ଖବର ଆସିଲାଣି ଯେ ପବନ ଯେ ଜଲ୍ଲାଦ ତିହାର ଜେଲ୍ରେ ସେ 4 ଦୋଷୀଙ୍କୁ କିଭଳି ଫାଶୀ ଚଢ଼େଇବେ ତାର ଗୋଟେ ଯେଉଁ ଡମି ପ୍ରିପାରେସନ ଆରମ୍ଭ କରିଦେଇଛନ୍ତି। ନିଶ୍ଚିତ ଭାବେ ଦେଖନ୍ତୁ ପ୍ରଶାସନ ମଧ୍ୟ ଗୋଟେ ଚାପରେ ରହୁଛି ଏବଂ ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ରହୁଛନ୍ତି। ଦେଖନ୍ତୁ ଆପଣ ଗୋଟେ ଲୋକ ତ ଫାଶୀ ପାଉଛି ତା ତ ଲାଷ୍ଟ ମୋମେଣ୍ଟରେ ସବୁ ପ୍ରକାର ପ୍ରକ୍ରିୟା କାହିଁକିନା ଖାଲି ଏତିକି ନୁହଁ ଯେ ସେମାନଙ୍କୁ ଯେଉଁ କଥା କୁହାଯାଉଥିଲା ଯେ ସେମାନଙ୍କର ଯାହା ସବୁ ଜେଲ୍ରେ ବ୍ୟବସ୍ଥା ଅଛି ସେଗୁଡ଼ା ମଧ୍ୟ ଜେଲ୍ରେ କର୍ତ୍ତୃପକ୍ଷ କରିଥିବେ ଯେମିତି ତାଙ୍କୁ ଗୋଟେ କୁହାଯାଇଥାଏ ଯେ ସେମାନେ କ'ଣ କିଛି କହିବାର ଅଛି କି ବା ତାଙ୍କର କୌଣସି ସେମାନଙ୍କର ଯଦି ସେମାନେ ତାଙ୍କ ପରିବାର ଲୋକଙ୍କୁ ଦେଖା କରିବାକୁ ଚାହୁଁଛନ୍ତି କି ଏସବୁ ପ୍ରକ୍ରିୟା ତ ସରିଯିବନି। ଯେମିତି ଜହ୍ଲାଦ ବି ଆସିବା କଥା ଏବଂ ମକ୍ ଡ୍ରିଲ୍ କରିବା କଥା ଏବଂ ଡାକ୍ତରମାନେ ଆସିବା କଥା ଏବଂ ବିଭିନ୍ନ ପ୍ରଶାସନ ଅଫିସର ଆସିବା କଥା ଏବଂ ଆପଣଙ୍କୁ ବେଶୀ ବଡ଼ ହେଲା ସୁରକ୍ଷାର ବ୍ୟବସ୍ଥା କଥା କୁହାଗଲା। ତେଣୁ ଯେତେବେଳେ ଆପଣ ଦେଖିବେ ଏଇ ଯେଉଁ କଣ୍ଡେମ୍ ପ୍ରିଜନର ଅଛନ୍ତି ନା ଏମାନେ ସବୁ ସେଲ୍ରେ ରୁହନ୍ତି ଯେଉଁ ସେଲ୍ରେ କି ତାଙ୍କର ବ୍ୟବହାର ପାଇଁ 2 କମଳ ଗୋଟିଏ ଟକିଆ ଏବଂ ଗୋଟିଏ ଥାଳି ଏବଂ ଗୋଟିଏ ଗିନା ଏହା ଛଡ଼ା ଆଉ କିଛି ରହିନଥାଏ ଏବଂ ତାଙ୍କୁ ଅନ୍ୟ ପ୍ରିଜନର ସାଙ୍ଗରେ ଦେଖା କରିବାକୁ ନଥାଏ ଏବଂ ସେଠୁ ଯେଉଁ ଜେଲ୍ରେ ଯେଉଁ ଆପଣଙ୍କୁ କଣ୍ଡେମ୍ ସେଲ୍ରୁ ଏବଂ ଫାଶୀ ତଳକୁ ଯେଉଁ ଆସିବେ ତାଙ୍କୁ ଗୋଟେ ଏସ୍କର୍ଟ କରି କର୍ଡନ୍ କରିକି ଅଣାଯିବ ଏବଂ ସେଠି ମଧ୍ୟ ତାଙ୍କର ଯେତେବେଳେ ମୁହଁରେ ତାଙ୍କର ଗୋଟେ ମୁଖା ପିନ୍ଧେଇ ଦିଆଯିବ ଏବଂ ତାପରେ ତାଙ୍କର ଫାଶୀ ହେବ। ଏବଂ ଯେଉଁ କଥା କହୁଛି ଯେଉଁ ୱାରେଣ୍ଟ ଯାଇଛି ସେ ୱାରେଣ୍ଟରେ ଲେଖା ହେଇଥିବ ଏହା ଯେ ତାଙ୍କର ହ୍ୟାଙ୍ଗ ଏଟ୍ ନେକ୍ ଟିଲ୍ ଡେଥ୍ ଏଇ କଥା ମଧ୍ୟ ଲେଖା ହେଇଥିବ। ତେଣୁ ସେଇ ୱାରେଣ୍ଟ ଯେତେବେଳେ ଜାରି ହେବ ସେତେବେଳେ ଆମେ ଜାଣିବା ଯେ ଫାଶୀ ହେଲା। କିନ୍ତୁ ଏଇ ଯେଉଁ କଥାଟି ଆସୁଛି ଯେ ଏଇ ଫାଶୀର ଯେଉଁ ପ୍ରକାର ବ୍ୟବସ୍ଥା ଅଛି ମାନେ ଯେଉଁ ଲାଷ୍ଟ ତାଙ୍କର ଅସ୍ତ୍ର କହିପାରିବା ହେଲା ଯେଉଁ ବା ଲାଷ୍ଟ ଯେଉଁ ଜିନିଷଟି ତାଙ୍କ ପାଇଁ ଅଛି ନ୍ୟାୟିକ ବ୍ୟବସ୍ଥାରେ ସେଇ କଥା ହେଲା ଗୋଟିଏ ରାଷ୍ଟ୍ରପତିଙ୍କର ପାଖରେ କ୍ଷମା ପାଇଁ ଏବଂ କ୍ଷମାଟି ଯଦି ଗ୍ରହଣୀୟ ଆଜି ହେଇଯାଉଛି ତାହେଲେ ଆମେ ଆଶା କରିପାରିବାନି ଯେ ଏକାଠି କାଲି
ସମସ୍ତେ ଫାଶୀ ପାଇବେ ନା, ଏକାଠି ଫାଶୀ ପାଇବାର ପାଇଁ ହିଁ ବ୍ୟବସ୍ଥା ଅଛି। ବିଳମ୍ବ ହେଉଛି, ଲୋକଙ୍କର ଆସ୍ଥା ତୁଟି ଯାଉଛି କି ଆମେ ଯେଉଁ ଜିନିଷଟା ହାଇଦ୍ରାବାଦରେ ଦେଖିଥିଲେ ଏବଂ କୁହାଗଲା ଯେ ଏଇଟା ଗୋଟେ ଏନକାଉଣ୍ଟର କରାହେଇଛି ବୋଲି, ସେତେବେଳେ ବହୁତ ଲୋକ ତାକୁ ଆପ୍ରିସିଏଟ୍ କରିଥିଲେ, ଏଇ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି? ନାଇଁ ଶୁଣନ୍ତୁ, ଯେଉଁମାନେ ସମସ୍ତଙ୍କ ମୁହଁରେ ବଡ଼ କଥା ହେଉଛି ନିର୍ଭୟା କେସ୍ର ଏକ୍ସାମ୍ପଲ୍ ଥିଲା। ନାଇଁ ଦେଖନ୍ତୁ, ନିର୍ଭୟା କେସ୍ ଏକ୍ସାମ୍ପଲ୍ ଆପଣ ଯଦି ଫାର୍ଷ୍ଟ ପାର୍ଟଟାକୁ ଯିବେ, ମୁଁ ବା ଯାହା କହୁଥିଲି ଡିସେମ୍ବର ମାସରେ ଗୋଟେ ଘଟଣାକୁ ଯଦି ଆପଣ ତା ପରବର୍ଷ ମାସ ସେପ୍ଟେମ୍ବରରେ ବା 9 ମାସ ପରେ ଯଦି ସେ ପ୍ରକ୍ରିୟା ତାଙ୍କୁ ଫାଶୀ ହୋଇପାରୁଛି ଚାରିଜଣ ଯାକକୁ, ଯେତେବେଳେ କି ଆପଣଙ୍କ ସଂଖ୍ୟାଧିକ ଭୋଟ୍ ସେଥିରେ ମାନେ ସାକ୍ଷୀ ଥିଲେ ଏବଂ ବହୁତ ଡକ୍ୟୁମେଣ୍ଟ ଥିଲା, ଏବଂ ତାକୁ ଯଦି ଜଣେ ବିଚାରପତି 9 ମାସ ଭିତରେ ସାରିପାରିଲେ ଆମେ ତାଙ୍କୁ ବାହାଦୁର ତାଙ୍କୁ ନିଶ୍ଚିତ ଭାବେ ପ୍ରଶଂସା ଦେବା। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଆମେ କ'ଣ କରିପାରିବା ଯେଉଁ ବ୍ୟବସ୍ଥା ଅଛି? ତେଣୁ ମୁଁ ଏଠି ଗୋଟେ କଥା କହୁଛି ଯେ ସମସ୍ତଙ୍କୁ ମୁଁ ଅନୁରୋଧ ଯେ ଆପଣମାନେ ଆପଣଙ୍କର ଯେଉଁ ଏଇଟାକୁ କେବଳ ସାଂସଦରେ ହିଁ ବା ପାର୍ଲିଆମେଣ୍ଟରେ ହୋଇପାରିବ, ତେଣୁ ଯେ ସମସ୍ତେ ସାଂସଦମାନଙ୍କୁ ନିଜ ଏରିଆ ଲେଖାଇ ପାରନ୍ତି, ଯଦି ଏଇ ବ୍ୟବସ୍ଥାଟାକୁ ହେବା ତାହେଲେ ଆପଣଙ୍କର ଯେଉଁ କଥା ଯଦି ଆପଣଙ୍କର କ୍ଷମା ଯେଉଁ କଥାଟା ହେଲା ସୁପ୍ରିମକୋର୍ଟ ଯଦି କହିଲା ଯଦି ଆପଣ ଦେଖନ୍ତୁ ଆଜି ଯଦି 3ଟା ଲୋକ ଫାଶୀ ପାଇଥାନ୍ତେ ଆ ପାଇଁ ଘୁଞ୍ଚି ଯାଇଥାନ୍ତା, ଲୋକ ବୋଧେ ଏତେ ଦୁଃଖ ପ୍ରକାଶ କରିନଥାନ୍ତେ ବା ନିର୍ଭୟବାଦୀ ସୁଖାନ ଯଦି ସେଇ ଜିନିଷଟା ସହଜ ଜିନିଷଟା ସୁପ୍ରିମକୋର୍ଟରେ ଯେତେବେଳେ ଜଣେ ଜଣେ ଲୋକ ଫାଶୀ ପାଇଥିବା ଲୋକଟା ଯେତେବେଳେ ରିଭ୍ୟୁ ପାଇଁ ଯାଇପାରୁଛି, ସରକାର କାହିଁକି ରିଭ୍ୟୁ ଯାଉନାହାନ୍ତି? 1982 ଦେଖନ୍ତୁ, ଆଜିକି ଦିନକୁ ଦେଖନ୍ତୁ, କେତେ ବର୍ଷର ବ୍ୟବଧାନ ପରେ ମଧ୍ୟ ସେଇ ବ୍ୟବସ୍ଥାଟେ ରହିଛି, ଯେହେତୁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ କହିଦେଇଛନ୍ତି ଯେ ଆପଣ ଏକାଠି ସମସ୍ତେ କରିବେ। ଏଇଟା ଗୋଟେ ଆମକୁ ବି ଶୁଣିବାକୁ ଠିକ୍ ଲାଗୁନି, ଅନ୍ୟ ଲୋକ ମଧ୍ୟ ଶୁଣିବାକୁ ଠିକ୍ ଲାଗୁନି, ତାହେଲେ ତାପରେ କ'ଣ ମାନେ ସବୁଠୁ ବଡ଼ କଥା ହେଲା ଯେ ଲୋକଙ୍କ ପ୍ରତି କ'ଣ ଇନଜଷ୍ଟିସ୍ ହେଉଛି। ରାମ ଦାମ ଶ୍ୟାମ ହରି ଅଛନ୍ତି, ଯଦି ରାମକୁ ଆଗେ ଫାଶୀ ଦିଆଗଲା ତାହେଲେ ଶ୍ୟାମ ଆଉ ଦାମ ଆଉ 3 ଜଣ ଯାକ କର କ'ଣ, ତା ପାଇଁ କ'ଣ ଅସୁବିଧା ଅଛି? ତେଣୁ ଏ କିଛି ଯେଉଁ ଗୋଟେ ଏ ଯେଉଁ ଜିନିଷ ପୁରୁଣା ଡିସିସନ୍ଟାକୁ ଆଜି ଯାଏଁ ରିଭ୍ୟୁ କରିବା ପାଇଁ କିଛି କରୁନାହାନ୍ତି, ଏବଂ ମୁଁ ବିଶେଷ କରି ଯେଉଁମାନେ ସାଂସଦମାନେ ଅଛନ୍ତି ଯେଉଁମାନେ କ୍ଷମତାରେ ଅଛନ୍ତି ସେମାନେ ଏଥିରେ କୌଣସି କେବେ ବି ମୁଣ୍ଡ ପୁରାଉନାହାନ୍ତି, ଯେ କାହିଁକି ମୁଣ୍ଡ ପୁରାଉନି ମୁଁ ବି ଜାଣିପାରୁନି। ଯେଉଁ ନିର୍ଭୟ ପାଇଁ ସାଂସଦରେ ଏତେ ହଟ୍ଟଗୋଳ ହୋଇଥିଲା ଏବଂ ଯେଉଁପାଇଁ ମାନେ ଆପଣ ବିଭିନ୍ନ ସାଂସଦମାନେ ଟିଭି ଆଗରେ ବଡ଼ ବଡ଼ କଥା କୁହନ୍ତି, କିନ୍ତୁ ନ୍ୟାୟ ପ୍ରକ୍ରିୟାକୁ ସେମାନେ କେବେ ବି କୁହନ୍ତି ନାହିଁ। ଯଦି ଏଇଟା ପରିବର୍ତ୍ତନ ହୋଇପାରିଥାନ୍ତା ସେମାନେ, ତାପରେ ଆଉ ଗୋଟେ କଥା ହେଲା ଆପଣ 14 ଦିନ ବ୍ୟବସ୍ଥା କାହିଁ ରଖାଯିବ? ଯଦି ଜଣଙ୍କର ରାଷ୍ଟ୍ରପତି ପାଖରେ କ୍ଷମା ଯାଚିକା ତାଙ୍କର ଯେତେ 7 ଦିନ ସମୟ ଦେଲେ କ'ଣ ଅସୁବିଧା ଥିବ? ସେ ତ 7 ଦିନ ଭିତରେ ଯଦି ସେଇଟା କାହିଁ କରାହେଇଥିଲା ଯେ ଯେତେବେଳେ ସେ ଜାଣିଲା ଯେ ମୁଁ ସବୁ ପ୍ରକ୍ରିୟାରେ ହାରିଗଲି ତେଣୁ ମୁଁ ଫାଶୀ ସୁନିଶ୍ଚିତ, ତେଣୁ ତାକୁ 7 ଦିନ ଅବଧି ଦେବା କଥା, ମୋ ମତରେ ତ 5 ଦିନ ଅବଧି ଦେବା କଥା। ତୁ 5 ଦିନ ଭିତରେ ତୋ ଲୋକଙ୍କ ଦେଖା କରିବାକୁ ଚାହୁଁଛୁ ବା ତୋର ଯଦି କୌଣସି ପ୍ରକାର କେଉଁଠି କିଛି ବ୍ୟାଙ୍କରେ ଟଙ୍କା ରଖିଛୁ ବା କେଉଁଠି ଜମି ଅଛି ବା କେଉଁଠି ତୋର ବ୍ୟବସାୟ ଅଛି ବା ତୋର ଚାକିରି ଥିଲା କି ଯାହା ବି ଥିଲା, ଯେ ତାକୁ ତୁ କରିବୁ, ତେଣୁ ଆମେ ଗୋଟେ ଯେଉଁ ବିଶେଷ କରି ଭାବରେ ସମୟଟାର ଯେଉଁ ବ୍ୟବଧାନଟା ଦୁଷ୍କର୍ମ ପୀଡ଼ିତାଙ୍କର ନ୍ୟାୟ ଦେବା ପାଇଁ ଯେଉଁ ଆଇନ ଅଛି ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନି ଆମେ ବହୁତ ସମୟ ଦେଖୁଛୁ, ଏବଂ କ୍ରାଇମ ଯେତେବେଳେ ବଢ଼ୁଛି ବହୁତ ଲୋକ ଆକୁ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଯେହେତୁ ନ୍ୟାୟ ମିଳିପାରୁନାହିଁ, ଦୋଷୀଙ୍କ ଭିତରେ ଡର ରହୁନାହିଁ। ନାଇଁ ଶୁଣନ୍ତୁ, ମାନେ ନିର୍ଭୟା କେସ୍ ତ ନ୍ୟାୟ ମିଳିଛି, ଆପଣ ଆପଣ ଓଡ଼ିଶା କଥା ବି କୁହନ୍ତୁ ନା କାହିଁକି, ମାନେ ଆମେ ଯେତେବେଳେ ଦେଖୁଛୁ ବିଚାରଗତ ବ୍ୟବସ୍ଥା ଭିତରେ ଆମେ ଜଣେ ଅଭିଯୁକ୍ତଙ୍କୁ ମାନେ ଦଣ୍ଡିତ କରିବାକୁ ନେଇକି ଏତେ ଦିନ କାହିଁକି ଦୌଡ଼ିବାକୁ ପଡ଼ୁଛି? ଆପଣ ଆମେ ଏଇ ଷ୍ଟୁଡ଼ିଓରେ ବସିକି ଯେତେବେଳେ ଓଡ଼ିଶାର ଆଇନ ମନ୍ତ୍ରୀ କହିଲେ ଫାଷ୍ଟ ଟ୍ରାକ୍ କୋର୍ଟ ଖୋଲା ହେବ, ଆପଣଙ୍କର ଏ ଭିତରେ କେତେ ଦିନ ପଳେଇଲାଣି ଫାଷ୍ଟ ଟ୍ରାକ୍ ଯେତେବେଳେ କାହିଁକି ସେତେବେଳେ ନିର୍ଭୟା କେସ୍ ପାଇଁ ଗୋଟେ ଦେଶରେ ସମସ୍ତେ ଦୁଃଖ ପ୍ରକାଶ କରିଥିଲେ, ତେଣୁ ଦେଖନ୍ତୁ ଆଜି ଯାଏଁ ଫାଷ୍ଟ ଟ୍ରାକ୍ କୋର୍ଟ ବ୍ୟବସ୍ଥା ହେଲାନି। ନାଇଁ ହେବ କେତେବେଳେ, ମାନେ ମୁଁ ଛୋଟିଆ ଏକ୍ସାମ୍ପଲ୍ଟେ ଦେବି, ତଥ୍ୟଟିଏ ଦେବି, ହାଇକୋର୍ଟ ଗୁଡ଼ାରେ 40% ବିଚାରପତି ପଦବୀ ଖାଲି ପଡ଼ିଛି ଦୁଷ୍କର୍ମ ମାମଲାରେ ବିଚାରପତି ମାନେ ବିଚାର। ସେଇଥିପାଇଁ ତ କହୁଛି ନା, ଆପଣ ଯେଉଁ କଥାଟା ଉଠାଉଛନ୍ତି ସବୁ ବିଚାର ତ ସବୁ ତ ପ୍ରକ୍ରିୟା ଗୁଡ଼ା ଦେଇକି ହାଇକୋର୍ଟ ହେବନି, ଟ୍ରାଏଲ ଯେଉଁଟା କହୁଛୁ ଟ୍ରାଏଲ କୋର୍ଟ ସେ କରିକି ଫାଷ୍ଟ ଟ୍ରାକ୍ କୋର୍ଟ କରିବେ, ଏବଂ ସେମାନେ କ'ଣ କଲେ ନା ଫାଷ୍ଟ ଟ୍ରାକ୍ କୋର୍ଟ ବି କହିଲେ ଯେଉଁମାନଙ୍କ ମାନେ କେତୋଟି କୋର୍ଟ ମାନେ ଯେଉଁମାନେ ପ୍ରାପ୍ତବୟସ୍କ ଲୋକଙ୍କ ଦୁଷ୍କର୍ମରେ ଶିକାର ହେଉଛନ୍ତି ତାଙ୍କ ପାଇଁ ଆଉ କେତେଜଣଙ୍କ ପାଇଁ ଯେଉଁ ଜୁବେନାଇଲ ମାନଙ୍କୁ, ଏସବୁ କଥା ହେଲା। କିନ୍ତୁ ବାସ୍ତବତାଟା କାହିଁ, ଖାଲି ଗୋଟେ ରିପୋର୍ଟ ପଢ଼ିଦେବା ବା ଗୋଟେ ପ୍ରେସ୍ ନୋଟ୍ ପଳେଇ ଆସିବା ଯେ ତା ସେଇଟା କାର୍ଯ୍ୟକାରୀ ହୋଇଗଲା ବୋଲି ଆପଣ ଭାବିବା ଦରକାର, କାରଣ ଆପଣଙ୍କ ଆଗରୁ ବହୁତ କିଛି ନଜିର ଅଛି ଯେ ଗୋଟେ କଥା ଆସେ କାର୍ଯ୍ୟରେ ଗୋଟେ କଥା ହୁଏ, ଯଦି କିଛି କୋର୍ଟ ଅଧିକା ହେବ ବିଚାର ପ୍ରକ୍ରିୟାଟା କିଛି କିଛି ଦିଆଯିବ। ଆପଣଙ୍କର ଯାହା କହୁଥିଲେ ସୁପ୍ରିମ ଓଡ଼ିଶା ହାଇକୋର୍ଟରେ 26 ଜଣ ବିଚାରପତି ରହିବା କଥା, ଏବେ 13ରୁ 15 ହୋଇଛନ୍ତି, ତେଣୁ ଦେଖନ୍ତୁ ତେଣୁ ଆମେ ଗୋଟେ କିନ୍ତୁ ଆମେ ଯଦି ନିର୍ଭୟା କଥାକୁ କହିବା, ମୁଁ କୌଣସି ଭାବେ କହିବିନି ଯେ ନିର୍ଭୟା କେସ୍ରେ
ଡେରି ହେଇଛି ବିଚାର ପ୍ରକ୍ରିୟା ଡେରି 9 ମାସ ଭିତରେ ବହୁତ ଶୀଘ୍ର ମାନେ ମୁଁ ଭାବୁଛି ଡେ ଟୁ ଡେ ବୋଧେ ସେଟେଲ ହେଇଛି ଦଣ୍ଡ ଦେବାରେ ଇଏ ଗୋଟେ ସାଧାରଣ ଲୋକ ଆଜ୍ଞା ବୁଝିବ ଯେ ନିର୍ଭୟା ମାଆକୁ ନ୍ୟାୟ ମିଳିବାରେ ବିଳମ୍ବ ହେଲା ଇଏ ଗୋଟେ ସମାନ ଜିନିଷଟା ସେ କହୁଛି ଯଦି ଇଏ ଗୋଟେ ଯୋଉ ଏକ୍ସାମ୍ପଲ ଆପଣ ସାମ୍ନାକୁ ଆସିଲା ତାକୁ ନେଇକିରି ଆଗକୁ ବ୍ୟବସ୍ଥାଗତ ପରିବର୍ତ୍ତନ ଯୋଉଟା ଆପଣ ବି ପରାମର୍ଶ ଦେଉଥିଲେ ସେ ଜିନିଷ ବର୍ତ୍ତମାନ କରିବାର ଇଟ୍ସ ହାଇ ଟାଇମ୍ ନାଉ ନାଇଁ ନାଇଁ ସେଟା ବହୁତ ଆଗରୁ କରିବା କଥା ଏବଂ ଆଜି ଦିନରେ ହାଇ ଟାଇମ୍ ଦେଖନ୍ତୁ ଆପଣଙ୍କର ଯଦି ସମ୍ବିଧାନକୁ ସଂଶୋଧନ କରିବାକୁ ପଡ଼ିବ ଯଦି ଶୁଣନ୍ତୁ ଆପଣଙ୍କର ଆମେ କହୁନୁ ଯେ ସେ କ୍ଷମା ଯାଚିକାଟା ପୁରା ଉଠାଇ ଦିଆଯାଉ ଆପଣ ଏହିପରି ଗୋଟିଏ ଡକାୟତି କରିଥିବା କଥା ଧର୍ଷଣ କରିଥିବା କଥା ମର୍ଡ଼ର କଥା ଏଠି ଚିନ୍ତା କହିଛି ଏଠି ମାନେ ତାଙ୍କୁ ଧର୍ଷଣ ବି କରାହେଇଛି ତାଙ୍କୁ ହତ୍ୟା ବି କରାହେଇଛି ଏବଂ ଲୁଣ୍ଠନ ବା ଡକାୟତି କରାହେଇଛି ତାଙ୍କୁ କାରଣ ତାଙ୍କୁ ସେଠି ତାଙ୍କର ଯାହା ପଇସା ଥିଲା ତେଣୁ ଏଠି ଏହିପରିକା ଲୋକ କିମ୍ବା ଆଗାମୀ ଦିନରେ ଯେଉଁମାନେ ଧର୍ଷଣ କରିକି ଫାଶି ପାଇଥିବେ ତାଙ୍କୁ କ'ଣ ଆମେ ସେମାନେ ସେହି ଲୋକ ରାଷ୍ଟ୍ରପତି ଶୁଣନ୍ତୁ ଆପଣ ଗୋଟେ କଥା ରାଷ୍ଟ୍ରପତି ହେଲା ଆମର ଗୋଟେ ସବୁଠୁ ମାନେ କନଷ୍ଟିଚ୍ୟୁସନ୍ର ହେଡ଼୍ ପୋଷ୍ଟ ତାଙ୍କ ପାଖକୁ ଏପରି ଗୋଟେ ଘୃଣ୍ୟ ଅପରାଧରେ ଫାଶି ପାଇଥିବା ଲୋକଟି ରାଷ୍ଟ୍ରପତିଙ୍କ ପାଖକୁ ଯିବ ଏ କଥାଟା କ'ଣ କୌଣସି ଲୋକ ସମ୍ବିଧାନରେ ଯେଉଁମାନେ ସାଂସଦମାନେ ଜାଣିପାରୁନାହାନ୍ତି ଦ୍ୱିତୀୟ କଥା ହେଲା ତେଣୁ ସମ୍ବିଧାନରେ ବି ସଂଶୋଧନଟା ଆବଶ୍ୟକ ହେଉଛି ସମ୍ବିଧାନ ବହୁବାର ହେଇଛି ସଂଶୋଧନ ଏଇଟାକୁ ଯଦି ସଂଶୋଧନ କରାଯିବ କେବଳ ଏଇ ଲୋକମାନେ ଫାଶୀ ପାଇବା ପାଇଁ ଉପଯୁକ୍ତ ହେବେ ଯେଉଁମାନେ ଦେଶ ପାଇଁ କାଲିକୁ ନେଇକରି ଆପଣଙ୍କର ଆଶା କେମିତି କ'ଣ ରହିଛି ଜଣେ ମଣିଷ ହିସାବରେ ଉତ୍ତର ନେବା ପାଇଁ ଚାହିଁବି ଶେଷ ଉତ୍ତର ଶୁଣନ୍ତୁ ଯଦି ମଣିଷ ହିସାବରେ ତ ମୁଁ କହୁଛି ତାକୁ ଯଦି ରାଷ୍ଟ୍ରପତି ପାଖକୁ ଯଦି ଯାଉଛି ଯଦି ରାଷ୍ଟ୍ରପତି ଯଦି ଆଜି ରାତି ସୁଦ୍ଧା ବା ମିଡ଼ନାଇଟ୍ ସୁଦ୍ଧା ଯଦି ତାକୁ ଖାରଜ ତ ନିଶ୍ଚିତ କରିଦେବେ ତାହେଲେ ମୁଁ ହେଉଛି କାଲି ଫାଶୀ ହେବାଟା ନିଶ୍ଚିତ ଯଦି ଆପଣଙ୍କର ରାଷ୍ଟ୍ରପତି ଭବନରୁ କ'ଣ ଆସୁଛି ଏବଂ ବଡ଼ କଥା ହେଲା ରାଷ୍ଟ୍ରପତି ଭବନ ତ ପଛ କଥା ପଟିଆଲା ହାଉସ୍ କୋର୍ଟକୁ ଯଦି ଜେଲ୍ କର୍ତ୍ତୃପକ୍ଷ ଜଣାଇଦେବେ ଯେ ପବନ ଗୋଟେ ରାଷ୍ଟ୍ରପତି ପାଖକୁ ଯିବାକୁ ଚାହୁଁଛି କ୍ଷମା ଯାଚିକା ଏବଂ ସେ ଲିଖିତ ଭାବେ ଜଣାଇଛି ତାହେଲେ ବୋଧେ ପଟେଲ ହାଉସ୍ କୋର୍ଟଙ୍କର ସେଇଟା ତା'ର ଡିସ୍କସନ୍ ରହିବ ଯେ ସେ ଦରଖାସ୍ତଟିକୁ ଗ୍ରହଣ କରିବେ ବା ସେ ଦରଖାସ୍ତକୁ ଖାରଜ କରିବେ ଯଦି ଖାରଜ କରୁଛନ୍ତି ଫାଶୀ ନିଶ୍ଚିତ ଭାବେ ହେଉଛି ଏବଂ ଯଦି ଗ୍ରହଣ କରୁଛନ୍ତି 14 ଡେଜ୍ ପ୍ଲସ୍ ଦିନ ପରେ ଫାଶୀ ତାରିଖ ଧାର୍ଯ୍ୟ ହେବ ନିହାତି ଦେଖିବା ବାକି ରହିଲା ନିର୍ଭୟାଙ୍କର ମାଆଙ୍କୁ ନିର୍ଭୟାଙ୍କୁ ଆସନ୍ତାକାଲି ନ୍ୟାୟ ମିଳୁଛି ନା ପୁଣି ତାରିଖ ଉପରେ ତାରିଖ ମିଳୁଛି ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ଥିଲେ ସିଦ୍ଧାର୍ଥ ଦାସ ନିଜର ମତାମତ ରଖୁଥିଲେ ନିର୍ଭୟା କେସ୍କୁ ନେଇକରି ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇପାରିନାହିଁ କିନ୍ତୁ ଯାହା ଜଣାପଡ଼ୁଛି ଆସନ୍ତାକାଲି ଯେଉଁ ଫାଶୀର ତାରିଖ ଧାର୍ଯ୍ୟ କରାଯାଇଥିଲା ତା ଦେହରେ ହିଁ ଫାଶୀ ହୋଇପାରେ କିନ୍ତୁ କିଛି ବି ହୋଇପାରେ କାହିଁକିନା ଗୋଟିଏ ଛୋଟିଆ ବିକଳ୍ପ ଆହୁରି ବାକି ରହିଯାଇଛି ତେବେ ସମୟ ସରିଛି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ ନମସ୍କାର।